ନମସ୍କାର। ମୁଁ ଆସିଥିଲି ମାଲକାନଗିରିରୁ, ବ୍ରାହ୍ମ ମୁହୂର୍ତ୍ତ ଚ୍ୟାନେଲରୁ ଆସିଛି ଆଜ୍ଞା। ଆଜି ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟର ସମସ୍ତ କଳାକାର ଏଠାରେ ଉପସ୍ଥିତ ରହିଛ ଆଜ୍ଞା। ଆଜି କେଉଁ ପଦକ୍ଷେପ ନେଇଛନ୍ତି, ଟିକେ ଆଲୋଚନା କ'ଣ କରିଛନ୍ତି ସରକାର ବିଷୟରେ, ଆପଣ ଟିକେ ବାଇଟ୍ ଦେବେ, ଆପଣଙ୍କର ପରିଚୟ ଟିକେ ଦେବେ। ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ନାଁ ହେଉଛି ପଲିସରାମ ମାଣ୍ଡେ। ଆମର ଜିଲ୍ଲାର, ମାଲକାନଗିରି ଜିଲ୍ଲାର ଜିଲ୍ଲା ସଂଯୋଜକ ଭାବରେ, ମୁଁ ବିଜେପି ଜିଲ୍ଲା ସଂଯୋଜକ ଭାବରେ ରହିଅଛି। ଆଉ ଆଜିର ଯେଉଁ ସାତ ଗୋଟି ବ୍ଲକର ପ୍ରତ୍ୟେକ ଜାତିର, ପ୍ରତ୍ୟେକ ସମ୍ପ୍ରଦାୟର ଲୋକ ଆମେ ସମସ୍ତେ ଆଜି ମାଲକାନଗିରି ବ୍ଲକର ଆମର ବୀରଲକ୍ଷ୍ମଣପୁର ଗ୍ରାମ ପଞ୍ଚାୟତର ଆମ ଯେଉଁ ଛତୁଆ ଯେଉଁ ଘର ରହିଅଛି, ସେଇ ଘରରେ ଆମେ ସାତ ଗୋଟି ବ୍ଲକର ଆମର ବ୍ଲକ ସଂଯୋଜକମାନଙ୍କୁ ନେଇ ଆଜି ଆମେ ଭାରତର ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମ ଦିନ ଅବସରରେ ଆଜି ଆମ ମାଲକାନଗିରି ଜିଲ୍ଲାର ଅଣୁକୋଣରୁ ଆସିଥିବା ସମସ୍ତ କଳାକାର ବୃନ୍ଦ ଆମେ ଗୋଟେ ଜାଗାରେ ଏକତ୍ରିତ ହୋଇ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଦେଶ କ୍ରମେ ଆଜି ଆମେ ସ୍ୱଚ୍ଛ ଭାରତ ତଥା ବୃକ୍ଷରୋପଣ ଆଜି ଆମେ କରିଅଛୁ। ତେଣୁକରି ଆଜି ଆମେ କଳାକାର ଭାଇମାନେ ଯାହା ବି ଆମର ଯାହା ଦୁଃଖ କଷ୍ଟ, ଜଡ଼ ଜଞ୍ଜା ଯାହା ରହିଛି, ଆଜିର ଦିନରେ ଆମେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କୁ ସମ୍ମାନ ଦେଇ ଆମେ ତାଙ୍କ ପାଖରେ ବିନତି ପ୍ରାର୍ଥନା କରୁଛୁ ଯେ ଆମ ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟର ଯେତିକି କଳାକାର ଭାଇମାନେ ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ଆଉ ସେଇଟା ଆଗାମୀ ଦିନମାନଙ୍କରେ ଆମର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗୁଡ଼ାକ ରହିଥିଲା, ଗତ ଦିନମାନଙ୍କ ଆମେ ଉପସ୍ଥାପନ କରିଥିଲୁ। ବର୍ତ୍ତମାନ ମଧ୍ୟ ଏବେ ଗୁହାରି କରୁଛୁ ଆମର ମାଲକାନଗିରି ଜିଲ୍ଲାର କଳାକାର ଭାଇମାନେ, ଯେହେତୁ ଆମର ଯେଉଁ ଅନେକ ଗୁଡ଼ିଏ ସମସ୍ୟା ରହିଛି, ସେଇଟା କିପରି ଭାବରେ ଆଗାମୀ ଦିନମାନଙ୍କରେ ପୂରଣ ହୋଇପାରିବ, ଏହା ଆମର ଆପଣଙ୍କ ଠାରେ ଆଶା ଏବଂ ବିଶ୍ୱାସ ରହିବ। ତେଣୁକରି ଆପଣମାନଙ୍କୁ ଆମେ ସବୁଦିନ ଆପଣଙ୍କ ସାଥିରେ ରହିବୁ। ଆପଣଙ୍କର ଯାହା ନିର୍ଦ୍ଦେଶ ଆସେ ଆସିବ, ସେ କାମକୁ ଆମେ ପୂରଣ କରିବୁ ବୋଲି ଆଶା ବିଶ୍ୱାସ କରୁଛୁ। ଧନ୍ୟବାଦ ସାର୍। ଆପଣଙ୍କର ଯେଉଁ କଳା ସଭା ପକ୍ଷ କରିଛ, ଆପଣ ତ ଦାବି ରଖିଛନ୍ତି, ହେଲେ ଆପଣଙ୍କର ଏତେ ଦିନ ଭିତରେ ଆପଣଙ୍କର କେଉଁ କେଉଁ ଜିନିଷ ତୁମେ ଦାବିରେ ପାଇଛ ଆଉ କେଉଁ କେଉଁ ଜିନିଷ ତୁମେ ପାଇବାର ବାକି ଅଛି, ଟିକେ କହିପାରିବେ? ଦେଖନ୍ତୁ ଆଜ୍ଞା, ଆଉ ଆମେ ତ ପାଖାପାଖି 14 ଗୋଟି ଦାବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପାଖରେ ଆମେ ଉପସ୍ଥାପନ କରିଥିଲୁ। ଆଉ ତାହା ଏପର୍ଯ୍ୟନ୍ତ ଆମେ ଗୋଟେ ହେଲେ ମଧ୍ୟ ଆମେ କାର୍ଯ୍ୟକାରୀ ହେଇନାହିଁ। ତେଣୁକରି ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ଆଗାମୀ ଦିନମାନଙ୍କରେ ଆପଣଙ୍କର ଯାହା ବି ଅଭିଯୋଗ ରହିଛି, ସେଇଟା ଆମେ ନିଶ୍ଚିତ ଭାବରେ ଆମେ ଜିଲ୍ଲା କଲେକ୍ଟରମାନଙ୍କ ଜରିଆରେ ତଦନ୍ତ କରି ଆପଣମାନଙ୍କର ଯେଉଁ ହକ୍ ଗୁଡ଼ା ଦାବି ରହିଛି, ସେଇଟା ଆମେ ପୂର୍ଣ୍ଣ କରିବୁ ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ଧନ୍ୟବାଦ ସାର୍।